ମହାଭାରତ ବ୍ରହ୍ମାସ୍ତ୍ର ପରି ଭାରତ ପାଖରେ ରହିଛି ବ୍ରହ୍ମୋସ୍ ମିସାଇଲ, ଯାହାର ଗୋଟିଏ ଉତ୍କ୍ଷେପଣ ବିଶ୍ୱକୁ ସଙ୍କଟରେ ପକାଇପାରେ। ରୁଷର ଦାବି ତା ପାଖରେ ବି ରହିଛି ଜିର୍କନ୍ ମିସାଇଲ, ଯାହା ପାଖାପାଖି ବ୍ରହ୍ମୋସ୍ ଭଳି। ତେବେ ଥରେ ଚିନ୍ତା କରନ୍ତୁ, ଯଦି ଏ ଯୁଦ୍ଧ ଆଗକୁ ବଢ଼େ ଏବଂ ରୁଷ ଜିର୍କନ୍ କ୍ଷେପଣାସ୍ତ୍ର ବ୍ୟବହାର କରେ ତେବେ କ'ଣ ହେବ? ଏ ମହାଯୁଦ୍ଧ ତୃତୀୟ ବିଶ୍ୱଯୁଦ୍ଧରେ ରୂପାନ୍ତରିତ ନହେବ ବୋଲି କିଏ କହିବ? ଆଉ ଖାସ୍ ଏହି ଅସ୍ତ୍ର ପାଇଁ ଭାରତର ସମର୍ଥନକୁ ଭରସିଛନ୍ତି ସମସ୍ତ ବଡ଼ ବଡ଼ ରାଷ୍ଟ୍ର ସମୂହ। ୟୁକ୍ରେନ୍ ରୁଷ ମହାସମର ଚାଲିଥିବା ବେଳେ ଏବେ କ୍ୱାଡ୍ ଦେଶଗୁଡ଼ିକ ଭାରତର ଆଭିମୁଖ୍ୟକୁ ଗ୍ରହଣ କରିବା ପରି ମନେ ହେଉଛନ୍ତି, କାରଣ ନିକଟରେ ଆଉଟଲୁକ୍ ପତ୍ରିକାରେ ପ୍ରକାଶିତ ଏକ ଖବରରେ ଏ କଥାର ଖୁଲାସା ହୋଇଛି ଯେ ଭାରତର ସମଦୂରତ୍ୱ ଅଭିମୁଖ୍ୟକୁ କ୍ୱାଡ୍ ସଦସ୍ୟ ରାଷ୍ଟ୍ର ଅଷ୍ଟ୍ରେଲିଆ ଗ୍ରହଣ କରିନେଇଛି। ଏ ମହାସମରରେ ଭାରତ କାହା ପକ୍ଷରେ ନାହିଁ, ବରଂ ବିଶ୍ୱରେ ଶାନ୍ତି ସ୍ଥାପନ ହିଁ ଭାରତର ଆଭିମୁଖ୍ୟ। ପ୍ରଥମେ ଜାଣିରଖିବା ଆବଶ୍ୟକ ଯେ ଏହି କ୍ୱାଡ୍ ଦେଶ ସମୂହ କିଏ। 2004ରେ ଏହି କ୍ୱାଡ୍ ରାଷ୍ଟ୍ର ସମୂହ ଏକାଠି ହୁଅନ୍ତି। ଭାରତ, ଅଷ୍ଟ୍ରେଲିଆ, ଜାପାନ ଓ ଆମେରିକା ଏହି ସଙ୍ଗଠିର ସଦସ୍ୟ। ଚୀନର ନକାରାତ୍ମକ ଆଭିମୁଖ୍ୟକୁ ପ୍ରତିହତ କରିବା ପାଇଁ ଏହି ରାଷ୍ଟ୍ର ସମୂହ ଏକାଠି ହୋଇଛନ୍ତି। ପରବର୍ତ୍ତୀ ସମୟରେ ଏହି ସଙ୍ଗଠିର ବୈଷୟିକ ସ୍ତରରେ ବିଶେଷ ଆବଶ୍ୟକତା ପଡ଼ିନାହିଁ, କିନ୍ତୁ ନିକଟରେ ଆମେରିକା ଯେଉଁ ବିବୃତ୍ତି ଦେଲା ସେଥିରେ ଭାରତ ଓ କ୍ୱାଡ୍ ପ୍ରସଙ୍ଗ ସାମ୍ନାକୁ ଆସିଲା। ଆମେରିକା ଚାହୁଁଥିଲା କ୍ୱାଡ୍ ସଙ୍ଗଠି ୟୁକ୍ରେନ୍ ରୁଷ ପ୍ରସଙ୍ଗ ଆଲୋଚନା କରୁ। ଆମେରିକା ଅଧିକାରୀ ଏକଥା ମଧ୍ୟ କହିଦେଲେ ଯେ ରୁଷ ପ୍ରସଙ୍ଗରେ ଭାରତ କାହା ସପକ୍ଷରେ ରହିବ ତାହା ତାହାର ନିଜସ୍ୱ ନିଷ୍ପତ୍ତି। ଏପରି କରି ଭାରତ ଇତିହାସରେ ନିଜ ସ୍ଥାନ ନିଶ୍ଚିତ କରିପାରିବ। ପରୋକ୍ଷରେ ଭାରତକୁ ନିଜ ସପକ୍ଷରେ ରହିବାକୁ ନିମନ୍ତ୍ରଣ କରୁଥିଲା ଆମେରିକା, ଯାହାର କଡ଼ା ଜବାବ ଦେଲା ଭାରତ। ଆମେ ଇତିହାସରେ କିପରି ରହିବୁ ସେ କଥା ଭଲ ଭାବେ ଜାଣୁ, ଏ ସମ୍ପର୍କରେ ବୁଝାଇବାକୁ ଆମେ କାହାର ଆବଶ୍ୟକତା ଅନୁଭବ କରୁନାହୁଁ। ଭାରତର ଅଭିମୁଖ୍ୟ ପୂର୍ବରୁ ସ୍ପଷ୍ଟ ଥିଲା, ଏବେ ମଧ୍ୟ ରହିଛି। ପ୍ରଧାନମନ୍ତ୍ରୀ ମୋଦି ରୁଷ ଓ ୟୁକ୍ରେନ୍ ସହ ନିୟମିତ ଅନ୍ତରାଳରେ କଥା ହେଉଛନ୍ତି, ତା ମାନେ ଡର ଆଉ କେଉଁଠି। ଭାରତ ପାଖରେ ରହିଥିବା ଶକ୍ତିଶାଳୀ ବ୍ରହ୍ମୋସ୍ ମିସାଇଲ ଓ ରୁଷ ପାଖରେ ରହିଥିବା ଜିର୍କନ୍ ମିସାଇଲ ସାରା ବିଶ୍ୱର ଦୁଇଟି ପ୍ରମୁଖ ଶକ୍ତିଶାଳୀ ଅସ୍ତ୍ର, ଯାହାର ଗୋଟିଏ ଉତ୍କ୍ଷେପଣରେ ଆମେରିକା ଓ ଚାଇନା ଭଳି ରାଷ୍ଟ୍ରର ବଡ଼ ବଡ଼ ଏୟାରକ୍ରାଫ୍ଟ କ୍ୟାରିୟର ଧ୍ୱସ୍ତ ହୋଇଯିବ। ଏଣୁ ଭାରତ ସହ ଭଲ ସମ୍ପର୍କ ରଖିବା ହିଁ ସମସ୍ତଙ୍କ ପାଇଁ ଭଲ। ଆଗାମୀ ଦିନରେ ଏହି ଯୁଦ୍ଧରେ ଲଗାମ ଲଗାଇବାକୁ ଭାରତ ହିଁ ପ୍ରମୁଖ ଅସ୍ତ୍ର ହେବ ବୋଲି ସମସ୍ତେ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।